ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ବିଜୟ। ଆସନ୍ତୁ ଆଜି ବୁଲିଯିବା ମା କାଳୁଆ ବା ମହୁରୀ କାଳୁଆ। ଦେଖନ୍ତୁ, ଏଇ ରାସ୍ତା ଦେଇକି ମାଆଙ୍କ ମନ୍ଦିରକୁ ଯିବାକୁ ହୁଏ। ପାହାଡ଼ ଜାଗା, ଏଇଠିକାର ଦୃଶ୍ୟ ନା ବହୁତ ଶୋଭାଦାୟକ। ନିଶ୍ଚିନ୍ତ ଏ ଜାଗାକୁ ଆସନ୍ତୁ ବୁଲିବା ଲାଗି। ଇଏ ହେଉଛି ପାହାଡ଼ ଉପରକୁ ଯିବା ରାସ୍ତା। ଦେଖନ୍ତୁ କେତେ ଶୋଭାବନା। ଏଠି ନା ବନ୍ଧୁ ପାହାଡ଼ ମାଳ ଏରିଆ ଜାଗା। ଏ ହେଉଛି ଅନଙ୍ଗ ଦେବଙ୍କ ଗୁମ୍ଫା, ଯିଏକି ମାଆଙ୍କୁ ଆଣିକି ଏଠି ସ୍ଥାପନା କରିଥିଲେ। ଇଏ ହେଉଛି ପାହାଡ଼ର ପାର୍ଶ୍ୱର ଦୃଶ୍ୟ, ମନୋରଞ୍ଜନ କଲା ଭଳି ଦୃଶ୍ୟ। ଚାଲନ୍ତୁ ଆମେ ଉପର ବର୍ତ୍ତମାନ ଯିବା। ଦେଖନ୍ତୁ, ଉପର ବର୍ତ୍ତମାନ ପଳେଇ ଆସିଛନ୍ତି। ବର୍ତ୍ତମାନ ଆମେ ଉପରକୁ ପଳେଇ ଆସିଛନ୍ତି। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପାର୍ଶ୍ୱ ଦୃଶ୍ୟ। ଇଏ ହେଉଛି ମାଆଙ୍କୁ ଦର୍ଶନ କରିବାକୁ ଯିବା ଗୁମ୍ଫା। ଦେଖୁଛନ୍ତି କେତେ ସରୁଆ ରାସ୍ତା, ଦେଖୁଛନ୍ତି ନା? 9 ଇଞ୍ଚ ରାସ୍ତା, ମାନେ ଆମ ହାତରେ କେବଳ ଚାଖଣ୍ଡେ ଏତିକି ରାସ୍ତା ଦେଇକି ମାଆଙ୍କୁ ଦର୍ଶନ କରିବା ଯେଉଁ ହୁଏ। ବର୍ତ୍ତମାନ ମୁଁ ଯାଉଛି, ଦେଖନ୍ତୁ। ଦେଖୁଛନ୍ତି ନା ବନ୍ଧୁଗଣ, ମୋ ପେଟ ଛାତି ପୁରା ଦୁଇଟା ଯାକ ପଥରକୁ ଲାଗିକି ଯାଏ। ଆଉ ଏଠିକାର ଗୋଟିଏ ମହିମା କ'ଣ କି ନା, ଏହି ରାସ୍ତା ଦେଇକି ମୋଟାଠୁ ପତଳା ସବେସେ ଯାଆନ୍ତି। ଆଉ ମାଆଙ୍କର ଭକ୍ତି ଥିବା ଦରକାର, ମନରେ ଶ୍ରଦ୍ଧା ଥିବା ଦରକାର। ଜୟ ମା ମହୁରୀ କାଳୁଆ। ଦେଖନ୍ତୁ, ମାଆଙ୍କ ଦର୍ଶନ ନିଅନ୍ତୁ। ଆଜି ଆଜି ଭଳି ସଂକ୍ରାନ୍ତି ଭଳି ଦିନରେ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ। ଏହି ଯେଉଁ ଆଲୁଅ ପଡ଼ୁଛି ନା, ଏହି ରାସ୍ତା ଦେଇକି ମାଆଙ୍କ ଜାଗାକୁ ଆଲୁଅ ଆସେ। ଉପରେ ଦେଇକି ଗୋଟେ ଗୁମ୍ଫାରେ ଗୋଟେ ହୋଲ୍ ଅଛି, ଏଇ ହୋଲ୍ ଦେଇକି ଆଲୁଅଟା ତଳକୁ ଆସେ। 1872 ଖ୍ରୀଷ୍ଟାବ୍ଦରୁ ମା ଏଇଠି ପୂଜା ପାଉଛନ୍ତି। ରାଜା ଅନଙ୍ଗ ଦେବ ଯେତେବେଳେ ମୋଗଲମାନଙ୍କ ଶାସନ ସମୟରେ ମାଆଙ୍କୁ ବାଙ୍କି ଜାଗାରୁ ଆଣିକି ଏଇ ଜାଗାରେ ଲୁଚେଇକି ରଖିକି ପୂଜା ଅର୍ଚ୍ଚନା କରୁଥିଲେ, କାହିଁକି ନା ଅନଙ୍ଗ ଦେବ ମାଆଙ୍କର ପରମ ଭକ୍ତ ଥିଲେ। ମା ସ୍ୱପ୍ନାଦେଶରେ ଅନଙ୍ଗ ଦେବକୁ କହିଲେ ଯେ ମୋତେ ବହୁତ ହଇରାଣର ତକଲିଫ ଭୋଗିବାକୁ ପଡ଼ୁଛି ସେଇ ଜାଗାରେ, ମୋତେ ଏମିତି ଜାଗାକୁ ନେଇକି ଆସ ଯେମିତି ମୋର ବିଷୟରେ ମୋଗଲମାନେ ଯେମିତି ଜାଣି ନପାରିବେ। ସେଥିଯୋଗୁଁ ଅନଙ୍ଗ ଦେବ ଏହି ଜାଗାରେ ମାଆଙ୍କୁ ଆଣି ଲୁଚେଇକି ରଖି ପୂଜା ଅର୍ଚ୍ଚନା କରୁଥିଲେ। ସେବେଠାରୁ ଏଇ ଜାଗାରେ ମା ପୂଜା ପାଉଛନ୍ତି। ଏହି ହେଉଛି ମାଆଙ୍କର ମେନ୍ ପୀଠ। ଆଉ ମାଆଙ୍କର ଆହୁରି ଗୋଟିଏ ମନ୍ଦିର ବି ତଳେ ଅଛି, ଯେଉଁ ଜାଗାରେ ମାଆଙ୍କର ପୂଜାର କିଛି ସାମଗ୍ରୀ ମାନେ ଢାଳ ବା ଲୋଟା ଫୋପାଡ଼ି ଦେଇଥିଲେ। ସେହି ଜାଗାକୁ ବି ଆମେ ବୁଲିବାକୁ ଯିବା, ଚାଲନ୍ତୁ। ଏହି ଦେଖୁଛ ନା ପାହାଡ଼ର କିଛି ପାର୍ଶ୍ୱର ଦୃଶ୍ୟ କେତେ ମନ ରୋମାଞ୍ଚିତ କରୁଛି, ଦେଖୁଛନ୍ତି ନା ବନ୍ଧୁ? ନିଶ୍ଚିତ ଏଇ ଜାଗାକୁ ଥରେ ଆସନ୍ତୁ ବୁଲିବା ଲାଗି, ଆଉ ଏଇ ଜାଗାର ମନୋରଞ୍ଜନ ଉପଭୋଗ ନିଅନ୍ତୁ। ଏ ହେଉଛି ଯେଉଁ ପଟ ଦେଇକି ଢାଳଟି ମା ଫୋପାଡ଼ି ଥିଲେ, ଏଇ ହେଉଛି ସେଇ ରାସ୍ତା। ଏହି ରାସ୍ତା ଦେଇକି ଢାଳଟି ଯାଇଥିଲା ତଳକୁ। ଦେଖୁଛନ୍ତି ନା କେମିତି ମାନେ ରାସ୍ତା ପୁରା ପୋଇ ଫିଟିଲା ଭଳି। ଆସନ୍ତୁ ବର୍ତ୍ତମାନ ଆମେ ତଳକୁ ଯିବା। ଇଏ ଗୋଟେ ମନୋରଞ୍ଜନ ଦୃଶ୍ୟ, ଦେଖନ୍ତୁ କେମିତି ମନକୁ ମୁଗ୍ଧ କଲା ଭଳି। ବର୍ତ୍ତମାନ ତଳକୁ ଆସିଲେଣି, ଆଉ କିଛି ଅଳ୍ପ ବାଟ। ଏଇ ହେଉଛି ତଳ ଦୃଶ୍ୟ। ବର୍ତ୍ତମାନ ତଳକୁ ଆସିଛନ୍ତି ହେରି। ତଳେ ବି ନା ଦେଖିବା ବହୁତ ମନୋରଞ୍ଜନ ଦୃଶ୍ୟ ଅଛି ଏଇ ଜାଗାରେ। ମାନେ ପ୍ରତିଦିନ ପ୍ରତିଦିନ ପାର୍ଟି, ପିକନିକ୍, ସାଙ୍ଗସାଥି ମଜା ମଜରେ ଏଠିକି ଆସନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ତଳେ ଯେଉଁଠି ମାନେ ମାଆଙ୍କ ଦ୍ୱିତୀୟ ଆବିର୍ଭାବ ମନ୍ଦିରକୁ ଯିବା ଆମେ। ଠିକ୍ ଆମେ ଆସିବା ଟାଇମ୍କି ମାଆଙ୍କର ଭୋଗ ହେଉଥିଲା। ବନ୍ଧୁ, ଆମର ବହୁତ ଭାଗ୍ୟ। ଏବେ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା ହଉ। ଚାଲନ୍ତୁ ଭିତର ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଜୟ ମା ମହୁରୀ କାଳୁଆ, ଜୟ ମା ମହୁରୀ କାଳୁଆ। ଦେଖନ୍ତୁ, ଇଏ ହେଉଛି ଯେଉଁ ଦେଖୁଛନ୍ତି ନା, ପୂଜାରୀ ମହାଶୟ ଯେଉଁ ହୁଙ୍କାରେ ପକାଉଛନ୍ତି ଲାଲି, ଏଇ ହେଉଛି ମାଆଙ୍କର ଢାଳ। ଏବେ ବର୍ତ୍ତମାନ ଇଏ ହୁଙ୍କାରେ ପରିଣତ ହେଇଗଲାଣି। ଏହି ମନ୍ଦିର ନିର୍ମାଣ ହୋଇଛି 1964 ଖ୍ରୀଷ୍ଟାବ୍ଦ। ତା ପୂର୍ବରୁ 1988 ଖ୍ରୀଷ୍ଟାବ୍ଦରେ ମାଆଙ୍କର ଢାଳ ଏଇ ଜାଗାରେ ପଡ଼ିଥିଲା। ତାପରେ ପରେ 1964 ଖ୍ରୀଷ୍ଟାବ୍ଦରେ ମନ୍ଦିରର ଆବିର୍ଭାବ ହୋଇଥିଲା। ଏଇ ଥିଲା ଆଜିର ଦର୍ଶନ। ବହୁତ ଶୋଭାବନ ଦୃଶ୍ୟ ଦେଖନ୍ତୁ ବାହାର ପଟେ। ଇଏ ହେଉଛି ପିକନିକ୍ ପାର୍ଟି କରିବାର ଜାଗା। ନିଜ ଫ୍ୟାମିଲି, ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବକୁ ନେଇ ଏଇ ଜାଗାକୁ ନିଶ୍ଚିତ ଆସନ୍ତୁ ଆଉ ଭୋଜି ଭାତ କରି ଏଇ ଜାଗାର ମଜା ନିଶ୍ଚିତ ନିଅନ୍ତୁ। ଏଇ ଜାଗାର ଠିକଣା ହେଉଛି ମହୁରୀ କାଳୁଆ ବା ମା କାଳୁଆ। ବ୍ରହ୍ମପୁର ଠାରୁ ଦିଗପହଣ୍ଡିକି ଦେଇ ଯିବା ରାସ୍ତାର ଠିକ୍ 3 କିଲୋମିଟର ରାସ୍ତା ପରେ ଏଇ ରାସ୍ତା ପଡ଼େ। ନିଶ୍ଚିତ ଆସନ୍ତୁ ଏଇ ଜାଗାର ଉପଭୋଗ ନେଇକି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ପରେ ଅନ୍ କରନ୍ତୁ। ଜୟ ଜଗନ୍ନାଥ।